କିଏ ଏଇ ମହିଳା ଜଣକ ଯିଏକି ମୁଖ୍ୟମନ୍ତ୍ରୀଙ୍କ କାର୍କେଡ୍କୁ ଏଭଳି ଅଟକାଉଥିଲେ? ତେବେ ଦୃଶ୍ୟକୁ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ କାର୍କେଡ୍ ଆସିବା ଆଗରୁ ଏଭଳି ମହିଳା ଜଣକ ରାସ୍ତା ଉପରକୁ ଚାଲିଯାଇଥିଲେ, କାର୍କେଡ୍କୁ ଅଟକାଇଥିଲେ। ତାପରେ ପୋଲିସ ପହଞ୍ଚିଥିଲା ଆଉ ବୁଝାସୁଝା କରିଥିଲା ମହିଳାଙ୍କୁ। ତେବେ କ'ଣ ପଚାରିଛି ପୋଲିସ ଆଉ ମହିଳା ଜଣକ କ'ଣ ଉତ୍ତର ରଖିଛନ୍ତି ତାହା ତ ସ୍ପଷ୍ଟ ଭାବେ ସାମ୍ନାକୁ ଆସିନି, କିନ୍ତୁ ଏତିକି ଜଣାପଡ଼ିଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ୍କୁ ଏଭଳି ଅଟକାଇବାକୁ ଚେଷ୍ଟା କରୁଥିଲେ ମହିଳା ଜଣଙ୍କ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଏଭଳି ମହିଳାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ତେବେ ଦୃଶ୍ୟ ହେଉଛି ଭୁବନେଶ୍ୱରର ରସୁଲଗଡ଼ ଅଞ୍ଚଳର ଦୃଶ୍ୟ, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କର କାର୍କେଡ୍ ଯାଉଥିଲା ଆଉ ସେତେବେଳେ ମହିଳା ଜଣଙ୍କ ରାସ୍ତା ଉପରକୁ ଆସି ଏଭଳି କାର୍କେଡ୍କୁ ଅଟକାଇଥିଲେ। ସେ ମହିଳାଙ୍କୁ ପୋଲିସ ଉଠାଇ ନେଲା ପରେ କାର୍କେଡ୍ ଆଗକୁ ବଢ଼ିଥିଲା। ତେବେ ଦୃଶ୍ୟକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କିଭଳି ଭାବେ ଶହ ଶହ ଲୋକ ବି ଅନେଇ ରହିଥିଲେ ଯେ କେଉଁଭଳି ଭାବେ ମହିଳା ଜଣଙ୍କ କାର୍କେଡ୍କୁ ଅଟକାଉଛନ୍ତି। ତେବେ ଏହି ଦୃଶ୍ୟ ବି ପୋଲିସମାନଙ୍କୁ ବି ଆଶ୍ଚର୍ଯ୍ୟ କରିଥିଲା, ଏ ମହିଳା ଜଣଙ୍କ କିଏ କାହିଁକି ଏଭଳି ରାସ୍ତା ଉପରକୁ ହଠାତ୍ ଚାଲି ଆସିଲେ ଆଉ କାର୍କେଡ୍କୁ ଅଟକାଇବାକୁ ଚେଷ୍ଟା କଲେ। ତେବେ ବି ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ, ଏ ମହିଳା ଜଣଙ୍କ ସତରେ କିଏ, କ'ଣ ଚାହୁଁଥିଲେ? ଆଉ ଯେତେବେଳେ ପୋଲିସ ତାଙ୍କୁ ଉଠାଇ ନେଇଥିଲା ସେତେବେଳେ ପୋଲିସକୁ ସେ କ'ଣ କହୁଥିଲା, ପୋଲିସ କ'ଣ ବୁଝାଉଥିଲା, ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। ସବୁଠାରୁ ବଡ଼ କଥା ହେଉଛି ନୂତନ ଭାବେ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଚରଣ ମାଝୀଙ୍କ କାର୍କେଡ୍ ଯିବା ସମୟରେ ଏଭଳି ଘଟଣା ଘଟିବା, ହୁଏତ ଏହା ହେଉଛି ପ୍ରଥମ ଘଟଣା ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ସେଥିପାଇଁ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଏ ମହିଳା ଜଣଙ୍କ କିଏ, ଯାହାକୁ ନେଇ ପୋଲିସ ମଧ୍ୟ ହୁଏତ ତନାଘନା କରିଛି, ଯାହା ଆଗକୁ ଯାଇ ଜଣାପଡ଼ିପାରେ ଯେ ମହିଳା ଜଣଙ୍କ କିଏ ଆଉ କ'ଣ ଚାହୁଁଥିଲେ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।